ପୁଣି ଗୋଟିଏ ବର୍ଷର ଅପେକ୍ଷା, କାରଣ କଟକ ଐତିହାସିକ ବାଲିଯାତ୍ରା ଆଜି ଶେଷ ଦିନ ରହିଛି ଏବଂ ଶେଷ ଦିନରେ ଲକ୍ଷାଧିକ ଲୋକଙ୍କ ସମାଗମ ମଧ୍ୟ ରହିଛି। ଆପଣଙ୍କୁ ମଧ୍ୟ ସେ ଦୃଶ୍ୟ ଆଗ ଦେଖେଇବି, ଲୋକଙ୍କର ଗହଳି ଜମିଛି, କାରଣ ଯେହେତୁ ଆଜି ଶେଷ ଦିନ ରହିଛି ଏବଂ ଶେଷ ଦିନରେ ଆଉ କମ୍ ସମୟ ରହିଛି, ତେଣୁ କେହି ବି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି, ସୁଯୋଗ ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ତା ଲୋକଙ୍କର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଭଳି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି, ଯାହା କୁହାଯାଉଥିଲା ଯେଉଁ ନଅ ଦିନ ସମୟ ରଖାଯାଇଥିଲା, ନଅ ଦିନରେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବେ, ତାଠାରୁ ଅଧିକା ଲୋକ ହୋଇଛନ୍ତି, କାରଣ ରାଜ୍ୟ ସରକାର ଗୋଟିଏ ଦିନ ଏହାକୁ ଏକ୍ସଟେଣ୍ଡ କରିଥିଲେ, 10 ଦିନ ମେଳା ହେବ ବୋଲି ମଧ୍ୟ ଗୋଟେ ଅନୁମତି ମିଳିଥିଲା, 9 ଦିନ ପରିବର୍ତ୍ତେ 10 ଦିନ ହେଲା। ତେଣୁ ଲୋକଙ୍କର ଉତ୍କଣ୍ଠା ମଧ୍ୟ ଆଜି ବି କମି ନାହିଁ କହିପାରିବା। ଯଦି ବାଲିଯାତ୍ରା ଏଭଳି ଆଗକୁ ହୁଏ, ତାହାକୁ ମଧ୍ୟ ଲୋକ ଆସିବେ ବୋଲି ଯାହା ଅନୁମାନ କରିହେଉଛି। ତେଣୁ ଯାହା ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଆଇନ ନିୟମ ରହିଛି ବା ଅନୁମତି ରହିଛି, 10 ଦିନ ହେବ ବାଲିଯାତ୍ରା, ତେଣୁ ଆଜି ଯେହେତୁ 10 ଦିନ ହେଉଛି ବା ଶେଷ ଦିନ ରହିଛି, ତେଣୁ ସମସ୍ତେ ଉତ୍କଣ୍ଠା ସହିତ ଆଜି ଆସୁଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ତେଣୁ ଗୋଟେ ବଡ଼ କଥା ହେଉଛି, ଯାହା ଏକ୍ସପେକ୍ଟେସନ ରହିଥିଲା, ଯେଉଁ ଚଳିତ ବର୍ଷ ଯେଉଁ ଷ୍ଟଲ ଗୁଡ଼ିକ ପଡ଼ିଛି, ପୁରା ବାଲିଯାତ୍ରା ଯଦି କହିବା ପାଖାପାଖି 200 କୋଟିରୁ ଅଧିକ ବିଜନେସ୍ ହୋଇଛି, ଏବଂ କେବଳ ଓର୍ମାସରେ କୁହାଯାଉଛି 23 କୋଟି ଟଙ୍କାର ବିଜନେସ୍ କରାଯାଇଛି ବା ବିଜନେସ୍ ହୋଇଛି ବୋଲି କହିପାରିବା। ଯାହା ଓର୍ମାସର ଯିଏ ଇନଚାର୍ଜ ଅଛନ୍ତି ସିଏ ମଧ୍ୟ କହୁଥିଲେ, ତାଙ୍କର ମଧ୍ୟ ଆମେ କିଛି ଲୋକଙ୍କ ପ୍ରତି ନେବା, ଭାଇ 10 ଦିନ ବାଲିଯାତ୍ରା ଚାଲିଲା, ଲୋକଙ୍କ ଭିଡ଼ ରହିଲା, ଆପଣ ଆଜି ସରୁଛି, ମନରେ ଦୁଃଖ ରହିଥିବ ନିଶ୍ଚୟ। ଭଲ ଲାଗିଲା କଟକର ବାଲିଯାତ୍ରା, ବହୁତ ବଢ଼ିଆ ଅଛି, ଆଜି ଲାଷ୍ଟ, ଆଜି ଟିକେ ମନ ଦୁଃଖ ହବ, ଯାହା ବି କିଛି ଆଜି ଟିକେ ବୁଲିବା ଆସୁଛୁ, ବୁଲିବୁ ଦେଖିବୁ ଆଉ, ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଜ୍ଞା, ଆର ବର୍ଷ ପାଇଁ ଆଉଥରେ ଅପେକ୍ଷା କରିବାକୁ ପଡ଼ିବ ଆଉ। ନିଶ୍ଚିତ ଭାବରେ ବାଲିଯାତ୍ରା ବୋଲି କହିଲେ ଆଜି ଶେଷ ହେଉଛି, ନିଶ୍ଚିତ ମନରେ ଦୁଃଖ ରହିଥିବ, ଆଉ ସୁଯୋଗ ମିଳିବ ନାହିଁ, ଆଉ ସୁଯୋଗ ମିଳିବନି, ଆସନ୍ତା ବର୍ଷକୁ ଅପେକ୍ଷା ରହିବ। 2 ବର୍ଷ କରୋନା ପାଇଁ ବନ୍ଦ ହେଇଗଲା ବୋଲି ଆମେ ବହୁତ ମନ ଦୁଃଖ କରିଥିଲୁ, ଯାହା ଏ ବର୍ଷ ଯାହା ଆମ ପୁରା ଭଲ ସୁରୁଖୁରୁରେ ହେଲା, ପୁଣି ଆଗ ଆର ବର୍ଷକୁ ୱେଟ୍ ରହିବ ଆଉ। ଏତେ ଏନ୍ଜୟ କଲେ କେତେ ଦିନ ଆସିଲେ? ବହୁତ ଏନ୍ଜୟ, ମୁଁ 5 ଦିନ ଆସିଛି, ବାଟୁଡ଼ି କିଣିକି ରହୁଛି ମାରିବି ବୋଲି। ମ୍ୟାଡାମ ଆଜି ବାଲିଯାତ୍ରା ଶେଷ, ଆଉ ଏ ସୁଯୋଗ ମିଳିବ ସାଙ୍ଗସାଥିରେ ବୁଲିବା ପାଇଁ, ପୁଣି ଗୋଟେ ବର୍ଷ ଅପେକ୍ଷା ଥିଲୁ, ଆମ ଫ୍ରେଣ୍ଡସ ମାନେ ବି ଆସିଥିଲେ, ସମସ୍ତେ ଏନ୍ଜୟ କଲୁ ବହୁତ। କେତେ ଦିନ ଆସିକି ବୁଲିଲେ? 3-4 ଥର ଆସିଛୁ। ପୁଣି ଗୋଟେ ବର୍ଷ ଅପେକ୍ଷା ରହିବ? ହଁ, ସେଇଟା ଅପେକ୍ଷା ତ ରହିବ, ବାଲିଯାତ୍ରା ଆମେ ଯେହେତୁ କଟକ ପିଲା ତ ଏଟା ଏକ୍ସାଇଟେଡ ରହିବ, ଏକ୍ସାଇଟମେଣ୍ଟ ଅଛୁ, ବହୁତ ହି ଭଲ ଲାଗିଲା, ଥ୍ୟାଙ୍କ ୟୁ। ନିଶ୍ଚିତ ଭାବରେ ସମସ୍ତେ ଏନ୍ଜୟ କରିଛନ୍ତି, 10 ଦିନରୁ କି 4 ଦିନ ଆସିକି 5 ଦିନ ଆସିକି ଏନ୍ଜୟ କରିଛନ୍ତି, ଯେହେତୁ ଚଳିତ ବର୍ଷ ବାଲିଯାତ୍ରା ଯେହେତୁ 2 ବର୍ଷ ପରେ ହେଲା, ତେଣୁ ସମସ୍ତେ ଏନ୍ଜୟ କରିଛନ୍ତି, ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା, କିଛି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ 2 ବର୍ଷ ପରେ ଚଳିତ ବର୍ଷ ବାଲିଯାତ୍ରା ହେଲା, ପୁଣି ଆଜି ସରୁଛି, ମନରେ ଦୁଃଖ ତ ନିଶ୍ଚୟ ରହିଯିବ, ଯେହେତୁ ସରୁଛି ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆମର ତ କଲେଜ ଚାଲିଥିଲା, ଆମେ ଆସିପାରୁନଥିଲୁ, ପୁରା ଏତେ ଏକ୍ସାଇଟମେଣ୍ଟ ଥିଲା ଏଠି ଆସିବା ପାଇଁ, ପୁରା ଟୋଟାଲି ଏଠି ଆସିବାର ମକା ହିଁ ମିଳିନଥିଲା। ତାପରେ ଆଜି ଆମ ଲାଷ୍ଟ ଏକ୍ସାମ ଥିଲା, ସରିକି ତମେ ଏଇ ଜାଗାରେ ଆସିଲେ ବହୁତ ମଜା ଲାଗିଲା, ଆଉ ତାପରେ ଏନ୍ଜୟମେଣ୍ଟ ଏଇଠି ଯାହା ବି ଦୋଳି ବୋଳି ଖେଳିଲେ ସବୁ ବହୁତ ମଜା ଲାଗିଲା। ଆଜି ଆମେ ସବୁକିଛି ବହୁତ ଭଲସେ ଖା ପିଆ କରିକି ରାମଦୋଳିରେ ବସିକି ଟୋରାଟୋରା ବସିକି ସବୁଆଡେ ବସିକି ପୁରା ଏନ୍ଜୟ କରିକି ଆସିଲୁ। ଏଭଳି ସୁଯୋଗ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? ଏକ୍ଜାକ୍ଟଲି, ବର୍ଷ ତ ଅପେକ୍ଷା କରିବାକୁ ପଡିବ, ଆଉ କଣ କରିବା, ଦୁଃଖର କଥା ଆଉ। ନଅ ଦିନ ପରେ ମଧ୍ୟ ଲୋକଙ୍କର ଉତ୍କଣ୍ଠା ରହିଛି କି ଆହୁରି ବଢୁ, ଯେହେତୁ ରାଜ୍ୟ ସରକାର ଗୋଟେ ଦିନ ବଢେଇଲେ 10 ଦିନ କରିଥିଲେ, ତେଣୁ ସମସ୍ତ ମନରେ ଆହୁରି ଉତ୍କଣ୍ଠା ରହିଛି କି ଆହୁରି ବଢିଥିଲେ ଭଲ ହୋଇଥାନ୍ତା। ଏବଂ ନିଶ୍ଚିତ ଭାବରେ କହିପାରିବା ଚଳିତ ବର୍ଷ ବାଲିଯାତ୍ରାରେ 50 ଲକ୍ଷ ଲୋକଙ୍କର ସମାଗମ ରହିଛି ଏବଂ 300 କୋଟିରୁ ଅଧିକ ବିଜନେସ୍ ହୋଇଛି ବୋଲିକି ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।